ଉଦ୍ଧାର କରିବା ପାଇଁ ତାର ଏହି ଯାତ୍ରା। ପ୍ରଭୁଙ୍କ ବାଙ୍କ ଚାହାଣିରେ ଭକ୍ତ ପାଗଳ ହୋଇଯାଏ। ପ୍ରଭୁ ଭକ୍ତର ପାପକୁ ଧୋଇ ଦିଅନ୍ତି, ଦୁଃଖ ହରଣ କରି ସୁଖ ପ୍ରଦାନ କରନ୍ତି, ଭକ୍ତ ସହ ମିଶି ଖୁସି ହୁଅନ୍ତି। ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରଭୁ ନିଜେ ପତିତ ପାବନ କ୍ଷେତ୍ରରେ ପତିତ ପାବନ ଯାତ୍ରା କରି ଲୀଳା କରୁଛନ୍ତି। ପଦ ନାମ ଯାର ପତିତ ପାବନ ନେତ, ପତିତ ପାବନ ଧାମେ ବିରାଜିତ ସ୍ୱୟଂ ପ୍ରଭୁ ଜଗନ୍ନାଥ। ସେ ତ ଜଗତର ସାଇ, କରୁଣା କଟାକ୍ଷ ଡାଳୁଛନ୍ତି ନିଧି ଜଗତ ଉଦ୍ଧାର ପାଇଁ। ସେ ତ ଜଗତର ସାଇ। ପତିତ ଜନ ବିଳମ୍ବ ହେଲେ ପ୍ରଭୁ ଭକ୍ତର ଦର୍ଶନ ଲାଗି ଅଟକି ଯାଆନ୍ତି। ଏହା ଅନେକ ପ୍ରମାଣ ଅଛି। ହଟିଆ ଠାକୁର ହଟ ଲଗାଏ। ଚାଲନ୍ତୁ ତାହେଲେ ଦେଖିନେବା ତାର ଏହି ରଥଯାତ୍ରାର ଦର୍ଶନ କରିବା। ଡାହୁକ ଡାକୁଛି ହାତକୁ ହଲାଇ, ଟାଣୁଛନ୍ତି ଲୋକ ରଥ ଦଉଡ଼ି, ଗଡ଼ ଗଡ଼ କରି ରଥ ଚାଲୁଅଛି। ବାହାରିଛି ଜଗରାଇଜ ବୁଲି, ଆଗରେ ଚାଲୁଛି ତାଳଧ୍ୱଜ ରଥ, ବସିଛି ବଳିଆ ବାଉରମ୍ବାଇ, ମଝିରେ ଯାଉଛି ଦେବଦଳନ ଯେ, ହସନ୍ତି ସୁଭଦ୍ରା ମୁହଁ ଲୁଚାଇ, ଗଡ଼ ଗଡ଼ କରି ରଥ ଚାଲୁଅଛି। ବାହାରିଛି ଜଗରାଇଜ ବୁଲି, ପଛରେ ଆସୁଛି ନନ୍ଦିଘୋଷ ରଥ, ଜଗା ଆଖି ରଥ ପଲକ ନାଇଁ, ରଥଯାତ୍ରାରେ ଦେଉଳ ଛାଡ଼ିଛି ଭକତ ସାଙ୍ଗରେ ମିଶିବା ପାଇଁ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ଜୟ ଜଗନ୍ନାଥ, ଜୟ ଲୋକନାଥ। ପ୍ରଭୁଙ୍କର ଆଶୀର୍ବାଦ ସମସ୍ତଙ୍କର ଉପରେ ଥାଉ।